ପିଲାମାନେ, ଭାବୁଛି ତୁମେ ଭଲରେ ଥିବ। ତୁମେମାନେ ସବୁ ବିଦ୍ୟାଳୟରେ ତୁମର ଚିର ସୁରଭି ଚିଠି ପାଇଯିବଣି। ସେଇ ଚିଠି ବରିଷ୍ଠ ବିଭାଗ ପାଇଁ ଯେଉଁ ବକ୍ତୃତା ରହିଛି, କୃତ୍ରିମ ବୁଦ୍ଧିମତ୍ତା ଶିକ୍ଷଣ ଶିକ୍ଷାଦାନରେ ଶିକ୍ଷକଙ୍କ ଭୂମିକା ନେଇପାରିବ କି, ସେ ସମ୍ବନ୍ଧରେ ଏ ଭିଡ଼ିଓଟି ପ୍ରସ୍ତୁତ ହେଇଛି। ଆଶା କରେ ତୁମମାନଙ୍କୁ ସାହାଯ୍ୟ କରିବ। ତାହେଲେ ଆସ ଆରମ୍ଭ କରିବା। ପ୍ରଜ୍ଞାମାନ, ଧୀମାନ, ବିଚାରବନ୍ତ ବିଚାରକ ମଣ୍ଡଳୀ ମହୋଦୟ, ବିଭିନ୍ନ ବିଦ୍ୟାଳୟରୁ ପ୍ରତିଯୋଗିତାରେ ଭାଗ ନେବାକୁ ଆସିଥିବା ମୋର ପ୍ରତିଯୋଗୀ ଭାଇ ଭଉଣୀମାନେ, ସୁରଭି ପ୍ରତିଯୋଗିତାରେ ମୁଁ ନିଜର ବକ୍ତବ୍ୟ ରଖିବାର ସୁଯୋଗ ପାଇଥିବାରୁ ନିଜକୁ ସତ୍ୟଧନ୍ୟ ମନେ କରୁଛି। ଏକବିଂଶ ଶତାବ୍ଦୀରେ କୃତ୍ରିମ ବୁଦ୍ଧିମତ୍ତା ଆମ ନିତିଦିନିଆ ଜୀବନର ଅବିଚ୍ଛେଦ୍ୟ ଅଙ୍ଗ ଭାବେ ପରିଗଣିତ ହେଇଛି। ସ୍ମାର୍ଟଫୋନ୍ ଠାରୁ ଆରମ୍ଭ କରି ସ୍ୱୟଂଚାଳିତ କାର୍ ପର୍ଯ୍ୟନ୍ତ ଏଆଇ ସବୁଥରେ ସବୁଥିରେ ରୂପାନ୍ତରଣ ବା ପରିବର୍ତ୍ତନ ଆଣିଛି। ମଣିଷ ଯେଭଳି କାମ କରୁଛି, ଭାଷା ବିନିମୟ କରୁଛି, ଶିଖୁଛି, ଏଆଇ ମଧ୍ୟ ସେଇଭଳି ଭାବରେ କାର୍ଯ୍ୟ କରୁଛି। ଶିକ୍ଷଣ ତଥା ଶ୍ରେଣୀ ପ୍ରକୋଷ୍ଠରେ ମଧ୍ୟ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଅନୁପ୍ରବେଶ ଘଟିଛି। ଏଆଇ ଛାତ୍ରଛାତ୍ରୀମାନଙ୍କର ତୁରନ୍ତ ଓ ଅବିଳମ୍ବ ଉତ୍ତର ପ୍ରଦାନ କରୁଛି। ଶିକ୍ଷାର୍ଥୀମାନଙ୍କର ଶିକ୍ଷଣର ବେଗ ଅନୁସାରେ ପାଠ ମଧ୍ୟ ପ୍ରସ୍ତୁତ କରୁଛି। ଏଆଇ ଜରିଆରେ ଛାତ୍ରଛାତ୍ରୀମାନଙ୍କର ଦୁର୍ବଳ ଦିଗଗୁଡ଼ିକ ଚିହ୍ନଟ କରି ତଦନୁଯାୟୀ ଅତିରିକ୍ତ ସହାୟତା ବା ଅଭ୍ୟାସ ପ୍ରଦାନ କରାଯାଇପାରୁଛି। ଏଆଇ ବହୁ ବିକଳ୍ପ ପ୍ରଶ୍ନ ତିଆରି କରି, ଆକଳନ ଫର୍ଦ୍ଦ ପ୍ରସ୍ତୁତ କରି, ଛାତ୍ରଛାତ୍ରୀମାନଙ୍କର ବିବରଣୀ ସଂରକ୍ଷଣ କରି ଶିକ୍ଷକମାନଙ୍କର କାର୍ଯ୍ୟ ବହୁମାତ୍ରାରେ ଲାଘବ କରିଛି। ଏଭଳି ଭାବରେ ଏଆଇ ସମୟ ବଞ୍ଚାଇବା ସହ ବ୍ୟକ୍ତିଗତ ଅଧ୍ୟୟନକୁ ସୁନିଶ୍ଚିତ କରିଛି। ଏସବୁ ଉପଯୋଗିତା ସତ୍ତ୍ୱେ ଏଆଇ ଭରସାଯୋଗ୍ୟ ଓ ତ୍ରୁଟିଶୂନ୍ୟ ନୁହେଁ। ଶିକ୍ଷା କେବଳ ତଥ୍ୟଗତ ରଟନା ଓ ସମସ୍ୟା ସମାଧାନ ନୁହେଁ। ଶିକ୍ଷାର ମୂଳ ଲକ୍ଷ୍ୟ ହେଉଛି ମୂଲ୍ୟବୋଧ ପ୍ରତିଷ୍ଠା, ଚରିତ୍ର ନିର୍ମାଣ, ଆତ୍ମବିଶ୍ୱାସ ବୃଦ୍ଧି। ଜଣେ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଦର୍ଶ ଭୂମିକା ବହନ କରିଥାଏ। ଜଣେ ପ୍ରେରଣା ପୁରୁଷ ସାଜିଥାଏ। ଜଣେ ମାର୍ଗଦର୍ଶକର ରୂପ ନେଇଥାଏ। ଛାତ୍ରଛାତ୍ରୀମାନଙ୍କର କଠିନ ସମୟରେ ସେମାନଙ୍କର ଆବେଗ, ସାହସକୁ ଶିକ୍ଷକ ଗଭୀର ଭାବେ ଅଧ୍ୟୟନ କରିପାରେ ଏବଂ ସେମାନଙ୍କୁ ସଫଳତା ଆଡ଼କୁ ଅନୁପ୍ରେରଣା ଦେଇଥାଏ। ଶିକ୍ଷକଙ୍କର କୋମଳ ଯତ୍ନ, ପ୍ରେରଣାଦାୟୀ ବାଣୀ, ହସର ମାଦକତା କୌଣସି ଯନ୍ତ୍ର ଦ୍ୱାରା ଲାଭ କରିହେବ ନାହିଁ। ବିଦ୍ୟାଳୟ କେବଳ ଜ୍ଞାନ ଆହରଣର କେନ୍ଦ୍ର ନୁହେଁ, ସାମାଜିକ ଦାୟିତ୍ୱବୋଧ, ଦଳଗତ କାର୍ଯ୍ୟ ଓ ଶୃଙ୍ଖଳିତ ଜ୍ଞାନ ପରିସ୍ଫୁଟନ କରିବାରେ ପ୍ରକୃଷ୍ଟ କ୍ଷେତ୍ର। ବିଦ୍ୟାଳୟ ଉତ୍ତମ ନାଗରିକ ସୃଷ୍ଟି କରିବାରେ ଅନୁକୂଳ ବାତାବରଣ ତିଆରି କରେ ଏବଂ ସେହି ସବୁ କାର୍ଯ୍ୟର ରୂପକାର ସ୍ରଷ୍ଟା ହେଉଛନ୍ତି ଶିକ୍ଷକ। ଏଆଇ ତଥ୍ୟପୂର୍ଣ୍ଣ ନାଗରିକ ସୃଷ୍ଟି କରିପାରେ, କିନ୍ତୁ ମୂଲ୍ୟବୋଧ ନାଗରିକ ନୁହେଁ। ଆଜିର ଏକବିଂଶ ଶତାବ୍ଦୀରେ ଗଦା ଗଦା ଯନ୍ତ୍ର ମାନବ ସୃଷ୍ଟି ହେଉଛନ୍ତି। ଏଆଇ ପାଠଧାରୀ, ପ୍ରାଣବିହୀନ, ଆବେଗ ଶୂନ୍ୟ, ମମତା ଛିନ୍ନ ଛାତ୍ରଛାତ୍ରୀମାନଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ମାତ୍ର ଆବେଗ ଭରା, ମମତା ସିକ୍ତ, ସମ୍ବେଦନଶୀଳ ନାଗରିକମାନଙ୍କର ସଂଖ୍ୟା କମି କମି ଯାଉଛି। ମେସିନ୍ କ୍ରିଏଟ୍ସ ମେସିନ୍ ନ୍ୟାୟରେ ଏଆଇ ଶିକ୍ଷାରୁ ମାନବିକତା ଶୂନ୍ୟ ମଣିଷ ତିଆରି ଚାଲିଛି। ଇଂରାଜୀରେ କଥାଟିଏ ଅଛି, "It's not enough to have human form, we have to prove our humanity or humanness." କେବଳ ମଣିଷର ଶରୀର ଧରିଦେଲେ, ଆକାର ଧରିଦେଲେ ତାହା ଯଥେଷ୍ଟ ନୁହେଁ। ଆମକୁ ଆମ ଅନ୍ତରରେ ଥିବା ମାନବିକତାକୁ ପ୍ରମାଣିତ କରିବାକୁ ପଡ଼ିବ। ଏଆଇ ହିଁ ଏହା କରିବାରେ ଅକ୍ଷମ ପାଲଟିଛି। ଏଆଇ ହିଁ ମଣିଷତ୍ୱ ବିହୀନ ମାନବ ସୃଷ୍ଟି କରିପାରେ, ମାନବିକତା ଭରା ମଣିଷ ନ କରିପାରେ। ସୁତରାଂ ଶିକ୍ଷକ ଏଆଇ ଦ୍ୱାରା ପ୍ରତିସ୍ଥାପିତ ହୋଇପାରିବ ନାହିଁ, ବରଂ ଏଆଇ ଶିକ୍ଷା କ୍ଷେତ୍ରରେ ଶକ୍ତିଶାଳୀ ପରିପୂରକ ହୋଇପାରେ। ଏଆଇ ଅତିରିକ୍ତ ସହାୟତା ପ୍ରଦାନ କରିପାରେ, ପାଠକୁ ସଂଗଠିତ କରିପାରେ, ମାତ୍ର ପ୍ରେରଣାଦାୟୀ ଉତ୍ସାହ, ମାର୍ଗଦର୍ଶନର ଉତ୍ସ କେବଳ ମାତ୍ର ଶିକ୍ଷକ ଅଟନ୍ତି। ଶିକ୍ଷା କ୍ଷେତ୍ରରେ ଏଆଇ ଗୋଟିଏ ଶକ୍ତିଶାଳୀ ସାଧନର ଭୂମିକା ନେବ, ମାତ୍ର ଶିକ୍ଷକ ଛାତ୍ରଛାତ୍ରୀମାନଙ୍କର ମନ ମସ୍ତିଷ୍କ ସ୍ପନ୍ଦନକୁ ସ୍ପର୍ଶ କରିପାରୁଥିବା ଏକ ଅପୂରଣୀୟ ବିସ୍ଥାପନ ବିହୀନ କାରକ ଅଟେ। ଶିକ୍ଷାର ଆତ୍ମା ଏଆଇ ନୁହେଁ, କେବଳ ମାତ୍ର ଶିକ୍ଷକ, କେବଳ ମାତ୍ର ଶିକ୍ଷକ। ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ।